ପିଲାମାନେ ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର କେତୋଟି ବର୍ଣ୍ଣ ଶିଖିବା। ଆସ ଦେଖିବା। ପ୍ରଥମ ଅକ୍ଷରଟି ହେଉଛି ଅ। ଦ୍ୱିତୀୟ ଅକ୍ଷରଟି ଯେଉଁ ଅଛି ଏଇଟା ହେଲା ଆ। ଏଇଟା ହେଲା ହର୍ଷ ଇ। ଏଇଟା ହେଲା ଦୀର୍ଘ ଇ। ତାପରେ ହେଲା ହର୍ଷ ଉ ଦୀର୍ଘ ଉ। ସେମିତି ରୁ ଆଉ ରୁ ଗୋଟେ ଅଛି, ଦ୍ୱିତୀୟରୁ ବ୍ୟବହାର ହେଉନି। ତାପରେ ଏ ଐ। ତାପରେ ଅ। ତାପରେ ଔ। ତାପରେ କ। ତାପରେ ଖ। ତାପରେ ଏଇଟା ଗ। ଏଇଟା ଘ। ଏଇଟା ଙ। ଏଇଟା ଚ। ଏଇଟା ଛ। ଏଇଟା ଜ। ଏଇଟା ଝ। ଝ ପରେ ଞ। ତାପରେ ଟ। ତାପରେ ଏଇଟା ହେଲା ଠ। ଏଇଟା ଡ। ଏଇଟା ହେଲା ଢ। ଏଇଟା ହେଲା ମୂର୍ଦ୍ଧନ। ଏଇଟା ହେଲା ତ। ଏଇଟା ହେଲା ଥ। ତ ପିଲାମାନେ ଆଜି ଆମେ ଯେତିକି ସବୁ ଶିଖିଲେ